ଟଙ୍କା ଫେରାଇବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଅଧାରୁ ପିସିବି ନେଲା ବଡ଼ ନିଷ୍ପତ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନ ଆୟୋଜକତାରେ ଖେଳାଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବାଦ୍ ପଡ଼ିଥିଲା। ଏହି ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ବୋର୍ଡ ଏହାର ପ୍ରଶଂସକମାନଙ୍କୁ କିଛି ମ୍ୟାଚ୍ର ଟିକେଟର ଟଙ୍କା ଫେରସ୍ତ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଟଙ୍କା ଫେରସ୍ତ ପାଇଁ ଘୋଷଣା କରିଛି। ତେବେ ଚାମ୍ପିୟନ୍ସ ଟ୍ରଫି 2025ରେ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ବାତିଲ ହୋଇଛି। କିନ୍ତୁ ଏଥିମଧ୍ୟରୁ ଦୁଇଟି ମ୍ୟାଚ୍ ଗୋଟିଏ ବଲ୍ ପକା ନଯାଇ ବାତିଲ କରାଯାଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ଦୁଇଟି ମ୍ୟାଚ୍ର ଟିକେଟ୍ ପାଇଁ ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏହି ମ୍ୟାଚ୍ ମଧ୍ୟରୁ ଗୋଟିଏ 25 ଫେବୃଆରୀ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଏବଂ ଅନ୍ୟଟି 27 ଫେବୃଆରୀ ବାଂଲାଦେଶ ବନାମ ବନାମ ପାକିସ୍ତାନ ମ୍ୟାଚ୍ ଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପିସିବି ଟିକେଟ୍ ଫେରସ୍ତ ନୀତି ଅନୁଯାୟୀ ଟିକେଟ୍ ଧାରକଙ୍କୁ ପୂର୍ଣ୍ଣ ଫେରସ୍ତ ଦିଆଯିବ। ଏହିଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।